ଆଜିଠାରୁ 75 ଦିନିଆ କୋଭିଡ୍ ଟିକାକରଣ ଅମୃତ ମହୋତ୍ସବ ସରକାରୀ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଅଧିକ ବୟସ୍କ ସବୁ ନାଗରିକଙ୍କୁ ମିଳିବ ମାଗଣା ବୁଷ୍ଟର ଡୋଜ୍ ଟିକା। ଜନ ଅଭିଯାନ ଆକାରରେ କୋଭିଡ୍ ଟିକାକରଣ ଅମୃତ ମହୋତ୍ସବକୁ କାର୍ଯ୍ୟକାରୀ କରିବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ। ମିଶନ ମୋଡ୍ରେ ବୃଦ୍ଧି କରାଯିବ କୋଭିଡ୍ ଟିକାକରଣ ଶିବିର ସଂଖ୍ୟା। ବିଭିନ୍ନ କାର୍ଯ୍ୟାଳୟ ପରିସର, ଶିଳ୍ପ ପ୍ରତିଷ୍ଠାନ, ରେଳ ଷ୍ଟେସନ, ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ, ବିଦ୍ୟାଳୟ ମହାବିଦ୍ୟାଳୟ ପରିସର, ମେଳା ଓ ଜନସମାରୋହରେ ଆୟୋଜିତ ହେବ ସ୍ୱତନ୍ତ୍ର ଟିକାକରଣ ଶିବିର। ଏଥିପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ସଚିବ ଏବଂ ଏନ୍ଏଚ୍ଏମ୍ ଏମ୍ଡିମାନଙ୍କୁ ନେଇ ଏକ ଭର୍ଚୁଆଲ୍ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅଧ୍ୟକ୍ଷତା କରିଥିଲେ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଟିକା ଦେବା ଏବଂ ସେମାନଙ୍କୁ ବୁଷ୍ଟର ଡୋଜ୍ ଟିକାକରଣ ଅଭିଯାନରେ ସାମିଲ କରିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିବେଦନ କରାଯାଇଛି। ଏହି ଅଭିଯାନ 15 ଜୁଲାଇରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 75 ଦିନ ଧରି ଚାଲିବ। 18 ବର୍ଷରୁ ଅଧିକ ସବୁ ବ୍ୟକ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକାର 6 ମାସ ପୂରଣ କରିସାରିଛନ୍ତି ସେମାନେ ବୁଷ୍ଟର ଡୋଜ୍ ନେବା ଲାଗି ଯୋଗ୍ୟ ହୋଇପାରିବେ।